ସେ ଥିଲେ ଜଣେ ଖ୍ୟାତ ନାମ ଓଡ଼ିଆ କବି ଓ ଔପନ୍ୟାସିକ ସେ ଅର୍ଣ୍ଣଦା ଶଙ୍କର ରାୟ ବୈକୁଣ୍ଠନାଥ ପଟ୍ଟନାୟକ ଅନ୍ୟମାନଙ୍କ ସହ ମିଶି ଓଡ଼ିଆ ସାହିତ୍ୟର ସବୁଜ ଯୁଗ ନାମର ଏକ ନୂଆ ଯୁଗର ଆରମ୍ଭ କରିଥିଲେ ସେ ଜଣେ ବାମପନ୍ଥୀ ଲେଖକ ଭାବେ ଜଣାଶୁଣା କାରିନ୍ଦୀ ଚରଣ ପାଣିଗ୍ରାହୀ ଓଡ଼ିଶାର ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଉଣେଇଶହ ଏକ ମସିହା ଜୁଲାଇ ଦୁଇ ତାରିଖରେ ଜନ୍ମ ନେଇଥିଲେ ତାଙ୍କ ପିତା ଥିଲେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଜଣେ ଆଇନଜୀବୀ ଥିଲେ ପିତା ଏବଂ ଦୁଇ ଭାଇ ଦିବ୍ୟସିଂହ ଓ ଭଗବତୀ ଚରଣ ସାହିତ୍ୟିକ ଥିଲେ ପୁରୀରେ ହିଁ କାଳିନ୍ଦୀ ଚରଣ ନିଜର ବାଲ୍ୟ ଜୀବନ ଶିକ୍ଷା ସମାପ୍ତ କରିଥିଲେ ହାଇସ୍କୁଲ ସମାପ୍ତ କରି ସେ ରେଭେନ୍ସା ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ତାଙ୍କର ଝିଅ ସେ ଉଣେଇଶହ ଏକାନବେ ମସିହା ପନ୍ଦର ତାରିଖରେ ଦେହତ୍ୟାଗ କରିଥିଲେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା କାଳରେ କାଳିନୀ ଚରଣଙ୍କ ସାହିତ୍ୟ ପ୍ରତିଭାର ପରିଚୟ ମିଳିଲା କଲେଜରେ ପଢ଼ିବା ସମୟରେ ସେ ନନ୍ସାଇନ୍ସ କ୍ଲବ ଗଠନ କରିଥିଲେ ଏହି ଦଳ ଥିବା ନଅ ଜଣ ଲେଖକ ଲେଖିକା ଉତ୍କଳ ସାହିତ୍ୟ ପତ୍ରିକାରେ ବାସନ୍ଦୀ ନାମକ ଏକ ଉପନ୍ୟାସ ଧାରବାହିକ ଭାବରେ ପ୍ରକାଶ କରୁଥିଲେ ଏହି ସମୟରେ ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବିଣାରେ କାଳିନ୍ଦୀ ଚରଣଙ୍କ ଲେଖାମାନେ ମଧ୍ୟ ପ୍ରକାଶ ପାଉଥିଲା ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ପ୍ରକାଶ ପାଉଥିବା ଏକ ଇଂରାଜୀ ଓ ତାଙ୍କ ନିଜ ଓଡ଼ିଆ ପତ୍ରିକାରେ ସେ ସମ୍ପାଦନ କରିବାକୁ ଲାଗିଲେ କବିତାରୁ ହିଁ କାଳିନ୍ଦୀ ଚରଣଙ୍କ ସାହିତ୍ୟ ସର୍ଜନ ଆରମ୍ଭ ହୋଇଥିଲା ଶବ୍ଦ ସଂଯୋଜନାରେ ତାଙ୍କ କବିତାର ଏକ ବୈଶିଷ୍ଟ୍ୟ ଥିଲା ତାଙ୍କ ଲେଖାରେ ଓଡ଼ିଶାର ଗ୍ରାମ୍ୟ ପରିବେଶ ଲୋକଙ୍କର ଆଚାର ବିଚାର ପ୍ରମୁଖ ସ୍ଥାନ ପାଉଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ତାଙ୍କ ସାହିତ୍ୟ ସ୍ୱର ଉତ୍ତୋଳନ କରୁଥିଲା ସେ ଜଣେ ଦରଦି କବି ଜୀବନବାଦୀ ସାହିତ୍ୟିକ ଭାବେ ପରିଚିତ ତାଙ୍କ ଲିଖିତ କବିତାଗୁଡ଼ିକ ହେଲା ଯାଦୁଘର ପୁରୀ ମନ୍ଦିର ମହାଦୀପ ଆଗାମୀ କ୍ଷଣିକ ସତ୍ୟ ମୋ କବିତା ଛୁରୀଟିଏ ଲୋଡ଼ା ଗାନ୍ଧାରୀର ଆଶୀର୍ବାଦ କିଏ ଶଳା ସୈତାନ ମୋ ବାଣୀ ତାଙ୍କ ଲିଖିତ ଉପନ୍ୟସଗୁଡ଼ିକ ମଧ୍ୟରେ ମାଟିର ମଣିଷ ଯେଉଁଥିରେକି ସେ ଗ୍ରାମ୍ୟ ଜୀବନର ଦୁଇଚା ଭିତରେ କଳହ ଓ ଭାଇ ଭକାରୀ ଭାଗଭଣ୍ଡା ଇତ୍ୟାଦି ଏହି ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ ରୂପେ ପରିଚିତ କରାଇଥିଲେ यो उप सौ छठीले मृला सेना निर्देशर एक कथाचित्र रूपे कथाचित रूप आनिष लुहार मनिष आज र मनिष अमर चिता अमरावती मुक्तागढर क्षुधा सेकिथे क्षुद्र गल्प म द्वादशी राशिफल शेष रश्मि सागरिक मो कथा सरी नै से सिखिति नाटक मध्य पद्मिनी प्रियदर्शी सौम्या से दुईटी जीवनी लेखिथे ले भक्त कवि मधुसूदन कर्मवीर गौरीशंकर से सेकिति प्रबन्ध मध्य साहित्य समाचार र साहित्यिक नेतृत्व ओ नेतृत्व से सेकिति आत्मजीवन हेर्नु जहाँ अङ्गे निभेजेसि पद्मभूषण पुरस्कार ओडिया साहित्य अकाडेमी पुरस्कार भल को लाइक भागिए भिडियो लु सेयर मो म को सब्सक्राइब कन्